ଏଜେଣ୍ଡାକେ ତାଙ୍କର ଏଜେଣ୍ଡାରେ ସାମିଲ କରିଛନ୍। ଆଉ ଯେହେତୁ ସ୍ଥାନୀୟ ପ୍ରାର୍ଥୀ ହନ୍, ସେଥିଲାଗି ଆମେ ତାଙ୍କୁ ସମର୍ଥନ ଜଣାଉଛୁ। କାଁଜେ ସେ ଆଗ ତାଙ୍କର ଯଦି ଇତିହାସ ଦେଖମା, ସେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନରେ ସାମିଲ ଅଛନ୍। ତାର ସାଙ୍ଗେ ସାଙ୍ଗେ ସେ ଗୋଟେ ଆଇନଜୀବୀ ଆଉ ସେ ଗୋଟେ ଭଲ ସଂଗଠକ। ସେଥିଲାଗି ଆମେ ସ୍ଥାନୀୟ ପ୍ରାର୍ଥୀ ହିସାବରେ ତାଙ୍କୁ ଆମ କସବ ସଂଗଠନ ତାକୁ ସହଯୋଗ ଜଣାଉଛୁ। କିଛି ଦିନ ତଳେ ଯଦି ଦେଖିବା ଆମେ, ଜ୍ଞାନେନ୍ଦ୍ର ବେହେରାକୁ ଆପଣ ସେଠି ସମର୍ଥନ ଜଣାଇଥିଲେ। ତା କିଛି ଦିନ ପରେ ବି ଆପଣ ଅମର ବଜାଜ, ଯିଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେବା ପାଇଁ, ତାଙ୍କୁ ବି ସମର୍ଥନ ଜଣାଇଥିଲେ। ଆଜି ଆପଣ ସାଧନା ପାଣ୍ଡେଙ୍କୁ ପାଇଁ? ଆପଣଙ୍କୁ ସ୍ପଷ୍ଟ କରବାକେ ଚାହୁଁଛୁ, ଅମର ବଜାଜକେ ଆମେ କୌଣସି ସମର୍ଥନ ଜଣାଇତେ, ଆପଣଙ୍କ ପାଖରେ ମିସ୍ ଇନଫର୍ମେସନ୍ ଅଛେ। ଅମର ବଜାଜ ଯେହେତୁ ଇଣ୍ଡିପେଣ୍ଡେଣ୍ଟଲି ଆଇକରି ପ୍ରେସ୍ ମିଟ୍ କରିଥିଲେ ଆଉ ଆମକୁ ସମର୍ଥନ ମାଗିଥିଲେ, ସେଥିଲାଗି ଆମେ ତାଙ୍କୁ ସହଯୋଗ କରମୁ କହିକି କାମନା କରିଥିଲୁ, କିନ୍ତୁ ତାକୁ ଆମେ ସମର୍ଥନ ନେଇ ଦେଇଥିଲୁ। ଆପଣଙ୍କ କେନ୍ଦ୍ରୀୟ କମିଟିର ତ ଯେ ବସିଥିଲେ, କୋଶଲ ସେନାର ବି ସାମ୍ବାଦିକ ସମ୍ମିଳନୀରେ ବସିଥିଲେ। ସ୍ଥାନୀୟ ଯେହେତୁ ଝାରସୁଗୁଡ଼ା ଯେନ୍ତା ଏରିଆରେ ସୁନ୍ଦରଗଡ଼ରୁ ଆସିକରି ଲୋକ ପ୍ରାର୍ଥୀ ହେଇପାରୁଛନ୍, ସମ୍ବଲପୁରର ଲୋକ ଆଇକରି ପ୍ରାର୍ଥୀ ହେଇପାରୁଛନ୍, ତ ଆମର ଯଦି ସ୍ଥାନୀୟ ଲୋକ ଯଦି ଗୋଟେ ଜାଗା ପ୍ରାର୍ଥୀ ହେଇପାରବ, ତ ଆମେ ସ୍ଥାନୀୟ ଯୁବକ ହିସାବରେ ତାଙ୍କୁ ସମର୍ଥନ ଜଣାବା ଲାଗି ବସିଥିଲୁ, କିନ୍ତୁ ଆମେ ତାଙ୍କୁ ସମର୍ଥନ ନେଇ ଦେଉ। ଆପଣ ଆପଣଙ୍କର ମୁଦ୍ଦା ସବୁ ରଖିଲେ, ହେଲେ ଆପଣ କି ଲୋକ ବାଛିବେ ଆପଣ ତ ବତାବେ। ଅନ୍ୟ ଦଳମାନଙ୍କୁ, ଯେହେତୁ ବିଜେଡି ଗୋଟେ ରୁଲିଂ ପାର୍ଟି, ତାର ବେଶୀ ବଡ଼ ଅପୋନେଣ୍ଟ ବିଜେପି, ତାଙ୍କୁ କାହିଁକି ଭୋଟ ଦେବେ ନାହିଁ ଲୋକ, ସେଇଟା କାହିଁକି? ବର୍ତ୍ତମାନ ଜନତା ସଚେତନ ହେଲେନ। ବାହାରୁ ଆସିକିରି ନେତାମାନେ ଏଇନେ ବିଜନେସ୍ କରୁଛନ୍ ଆଉ ଆମକୁ ଭକୁଆ ବନଉଛନ୍। ତ ଆମେ ସ୍ଥାନୀୟ ଲୋକକେ ନିଶ୍ଚିତ ଭାବରେ ଯଦି ଆମେ ଆଗକେ ବଢ଼ାମା, ଆମର୍ ଘରର ଲୋକ ଘରର କଥା ବୁଝିପାରବା। ଦ୍ୱିତୀୟ କଥା ହେଲା, ସ୍ଥାନୀୟ ଲୋକ ଗୁଟେକେ ଯଦି ଆମେ ବାଛମା, ତାର ଘରକେ ଆମେ ଯେତେବେଲେ ବି ଯାଇ ଆସିପାରମା, ସେଥିଲାଗି ସେମାନେ ସମର୍ଥନ ଦେବେ। ହେଲେ ଖାଲି ସ୍ଥାନୀୟର ହିଁ ଜିନିଷ ନା ଅନ୍ୟ କ'ଣ ବି ଅଛି? ଆଜ୍ଞା? ଖାଲି ସ୍ଥାନୀୟ ହିଁ ଗୋଟେ ମୁଦ୍ଦା ନା ଅନ୍ୟ କ'ଣ ମୁଦ୍ଦା? ବହୁତ ମୁଦ୍ଦା ଅଛେ। ଇନ ଝାରସୁଗୁଡ଼ାରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶର ବି ଅଭାବ ଅଛେ। 24-25 ବର୍ଷ ହେଲାନା ବିଜେଡ଼ି ସରକାର ଅଛେ, ତ ଗୁଟେ ସ୍ଥାନୀୟ ସରକାରୀ କଲେଜ ନେନା, ଯେନ୍ଟାକି ଆମର୍ ଇନର୍ ପିଲାମାନେ ଯେନ୍ ପ୍ରକାର ପାଠ ପଢ଼ବାର୍ କଥା, ପାଠ ପଢ଼ବାରେ ଅସୁବିଧା ହଉଛେ। ସେମାନେ ଯାହା ପଇସା ଅଛି ବାହାରକେ ଯାଇକି ପାଠ ପଢ଼ୁଛନ୍। ତାମାନେ ସ୍କିଲ୍ ଡେଭଲପମେଣ୍ଟ ହିସାବରେ ଯେନ୍ ପ୍ରକାର ଡକ୍ଟର ହିସାବରେ ନାଇଁ ହେଇପାରବା। ସେଥିଲାଗି ତାଙ୍କର ସରକାରୀ କଲେଜ ଗୋଟେ ହଉ ବୋଲିକିରି ଆମେ ଗତ ଦିନରେ ବି ଆନ୍ଦୋଳନ କରିଥିଲୁ, ସେଥିରେ ଆସିଥିଲି। ଦେଖା କରୁଛୁ ଥିଲା ସତ୍ତ୍ୱେ ଅପେକ୍ଷା କରିକିରି ଆଜି ଆମେ ଝାରସୁଗୁଡ଼ାର ସେଥିଲାଗି ଆମେ ଝାରସୁଗୁଡ଼ାର ସ୍ୱାଭିମାନ ଲାଗି ବିଜେପି ଆଉ ବିଜେଡି ଉଭୟ ପାଇଁ। ଆଜ୍ଞା। ଆପଣ କେବଳ ଆକ୍ଷେପ କଲେ ବିଜେଡି? ଆଜ୍ଞା। ହେଲେ ବିଜେପି ସହିତ କ'ଣ ସାକ୍ଷାତ ରହିଛି ନା କ'ଣ? ମୁଁ ନିଜେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲି। ଆମର ଘରୁ 1984 ମସିହାରେ ମୋର ବାପା ଫାଉଣ୍ଡର ମେମ୍ବର ମାଧବ ଚନ୍ଦ୍ର ପାଣ୍ଡେ। ସମସ୍ତଙ୍କର ଆଶା, ଭରସା, ବିଶ୍ୱାସ ଥିଲା ଯେ ନିଶ୍ଚିତ ଭାବରେ ସାଧନା ପାଣ୍ଡେକେ ଟିକେଟ୍ ଦିଆଯିବା ବୋଲିକିରି। ମୋର ବ୍ୟକ୍ତିଗତ ଜୀବନରେ ରାଷ୍ଟ୍ର ସେବିକା ସମିତି, ଆମର RSS ladies ୱିଙ୍ଗସର ପ୍ରାନ୍ତ ପ୍ରଚାରିକା ଥିଲି। ମୁଁ ଗୋଟେ ଭଲ ସଂଗଠକ ହିସାବରେ ବି କାର୍ଯ୍ୟକର୍ତ୍ତା ମାନେ ଜାଣିଛନ୍। ବିଜେପିର ପ୍ରାନ୍ତୀୟ କାର୍ଯ୍ୟକର୍ତ୍ତା ଯେନ୍ ଅଛନ୍, ସମସ୍ତେ ଆସିକିରି ଆମର ଘରେ 1984 ମସିହାରୁ ସେମାନେ ରହିଥିଲେ। ଦେବେନ୍ଦ୍ର ପ୍ରଧାନ ନିଜେ ସେ ସମୟରେ ମାନେ ଆମର ଘରେ ରହିକିରି ତାଙ୍କର ବିଜୟ ଲାଭ ବି କରିଥିଲେ। ବାପାଙ୍କର ବିଜେପି ପ୍ରତି ବହୁତ ଅବଦାନ ଅଛି। ଆଉ 1984 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ହିନ୍ଦୁ ବିଚାରଧାରା ହିସାବରେ ଆମେ ସଂଗଠନକେ ଭଲ ପାଇ ଆସୁଛୁ, ଆସୁଥିଲୁ। ତ ବର୍ତ୍ତମାନ ଯେନ୍ ଅଣଦେଖା କଲେ, ସେଇଟା ପାର୍ଟି ବାଲେ ତାର ଉତ୍ତର ଦେବେ। ଆଗାମୀ ଦିନରେ ମୁଁ ତାଙ୍କୁ ପ୍ରଶ୍ନ ପଚରାମି ଯେ କେନ୍ ପ୍ରକାର ଯୋଗ୍ୟତା ଦରକାର, ବିଜେପିର କେନ୍ ପ୍ରକାର ଯୋଗ୍ୟତା ପ୍ରାପ୍ତ ହେଲେ ସାଧନା ପାଣ୍ଡେକେ ଟିକେଟ୍ ଦେଇଥିଲେ, ତାର କାଣା ଅଭାବ ହେଲା? ତ ଆମେ ଲୋକାଲ ଫର୍ ଭୋକାଲ ବୋଲି ବାରମ୍ବାର ପାର୍ଟି କଲା ସତ୍ତ୍ୱେ ବି ସେମାନେ ବାହାରୁ ଆଣିକି ନେତା ଆଇଲେ। ତା ସାହାରା ନେଉଛନ୍ତି କି ନିର୍ବାଚନ ପରେ କୋଶଲ ଆନ୍ଦୋଳନ, କୋଶଲ ସଂଗଠନ ସହିତ ଆପଣ ଜଡ଼ିତ ହେଇକି ରହିବେ? ମୁଇଁ ଜୀବନ ଥିବାର ତକ୍। କୋଶଲ ସେନା ସାଙ୍ଗେ ଜଡ଼ିତ ହେଇକିରି ରହେମି। ମୁଇଁ ଅବିବାହିତ ଆଉ ସମାଜ କାମ ହଉଛେ ମୋର ରୁଚି। ସେଥିର୍ଲାଗି କୌଣସି ବି ସମାଜ କାମରେ ମୁଇଁ ସମସ୍ତଙ୍କୁ ସାହାଯ୍ୟ କର୍ମି। କୋଶଲ ସେନା ସାଙ୍ଗେ ଆହୁରି ବି ଆମର ଯେନ୍ମାନେ ଏଇନେ ଭଲ୍ କାମ କରୁଛନ୍ ଝାରସୁଗୁଡ଼ାବାସୀ, କୋଶଲ ସେନାକୁ ମନ ଦେଇକି ମୋର ସାମର୍ଥ୍ୟ ମତେ ସର୍ବାତ୍ମକ ସାହାଯ୍ୟ। ହେବାର ଅଭିଯୋଗ ଆପଣ କରୁଛନ୍ ବିଭିନ୍ନ କ୍ଷେତ୍ରରେ, ସେଥିରେ କେବଳ ରାଜ୍ୟ ସରକାର ଅବହେଳା କରୁଛନ୍ କି ରାଜ୍ୟ ସରକାର?